ବାନ୍ଧବୀଙ୍କ ସହିତ ବିବାହକୁ ନେଇ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ହଁ ଆଜ୍ଞା, ଏବେ ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଅନୁଭବ ମହାନ୍ତିଙ୍କ ସହ ତାଙ୍କ ଦିଲ୍ଲୀ ବାନ୍ଧବୀ ସହିତ ଯୋଡ଼ା ଯାଉଛି। ଶୁଣିବାକୁ ମିଳୁଛି, ବର୍ଷାଙ୍କ ଠାରୁ ଯେବେ ଡିଭୋର୍ସ ନେବେ ଅନୁଭବ, ତାପରେ ସେ ଦିଲ୍ଲୀ ବାନ୍ଧବୀ ଜାଗର ଶୁକ୍ଳ କୁଆଡ଼େ ଦ୍ୱିତୀୟ ବିବାହ କରିବେ। ଯାହାକୁ ନେଇ ପ୍ରଥମ ଥର ଏବେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ଜାଗର ଜଣେ ମୋର ଭଲ ସାଙ୍ଗ। ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ମୋତେ ଜାଗରନ୍ତି ସହିତ ନେଇ କୁହାଯାଏ। ତେବେ ଯାହା ଜଣାପଡ଼ିଛି, ଅନେକ ଗଣମାଧ୍ୟମରେ ଏହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ ଯେ ମୋ ସହିତ ଜାଗରନ୍ତିକୁ ଯୋଡ଼ାଯାଏ ଏବଂ ସମସ୍ତେ କହିଥାନ୍ତି ଜାଗରନ୍ତି ହେଉଛନ୍ତି ଅନୁଭବଙ୍କ ବନ୍ଧୁ, ମାନେ ବାନ୍ଧବୀ। ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଅନୁଭବ ମହାନ୍ତି ଏଠାରେ କହି ରଖିଛୁ କି ଜାଗର ଶୁକ୍ଳା ଜଣେ ଭଲ ରାଇଟର, ଭଲ ଜଣେ ଭଲ ଲେଖକ ଏବଂ ଜଣେ ନାମୀ ଦାମୀ ସାମ୍ବାଦିକ ମଧ୍ୟ। ତାଙ୍କର ସମାଜରେ ପ୍ରତିଷ୍ଠାତା ରହିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ନିଜ ରିଆଲିଟିକୁ କେହି ଚିହ୍ନି ପାରୁନାହାନ୍ତି ଏବଂ ସବୁବେଳେ ମୋତେ ତାଙ୍କ ସହିତ ଯୋଡ଼ି ମୋତେ ତାଙ୍କୁ ବଦନାମ କରୁଛନ୍ତି ବୋଲି କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ରାଗି ଯାଇଥିବାର ଜଣାପଡ଼ୁଛି।